ସିଏ ଆଣିବାର ନାହିଁ, ସେ କହିଲେ ମୁଁ ଯିବି ଜଗନ୍ନାଥ ଦର୍ଶନ କରିବି, ଆଉ ମୁଁ ତ ରଥଯାତ୍ରା ଯାଇପାରିଲିନି, ବାହୁଡ଼ାକୁ ଯାଇପାରିଲିନି, ଆଉ ମୁଁ ସୁନାବେଶ ଏକାଦଶୀ ସୁନାବେଶ ଦେଖିବି ଗୀତା ମୋ ନାଁ ସୁନ୍ଦରମଣି ରାଓ। କୋଉଠୁ ଆସିଲ? ସୁନ୍ଦରମଣି ରାଓ ଭୁବନେଶ୍ୱରରୁ ଆସିଲି। କେତେ ବୟସ ହେଲାଣି? 110। 110 ବୟସ ହେଇଗଲାଣି? କେମିତି ଆସିଲ? ଆଚ୍ଛା, ଦର୍ଶନ ହେଲା? ହଁ, ଦର୍ଶନ ମୋ ଝିଅ ପୁଅ ସବୁ ଝିଅ ପୁଅ ଦର୍ଶନ କରିଦେଲେ ତିନି ସବୁ ଆଶା ପୂରଣ ହେଲା। ପୂରଣ ହେଲା? ହଁ ହଁ, ମୋ ପିଲା ମୋ ଝିଅ ପୁଅ ସବୁ ଦେଖିଦେଲେ। ଚକା ଆଖିକି ଦେଖିଲା ପରେ କେମିତି ଲାଗିଲା? ଚକା ଆଖିକି ଦେଖିକି ମୋ ଜୀବନଟା ରହିଗଲା, ଜୀବନ ଯାଉଥିଲା ଯାଉଥିଲା ହାରି, ଜୀବନ ଯାଉଥିଲା ହାରି, ଚକା ଆଖିକି ଦେଖିଲା ମୋ ବାପାରେ, ମୋ ଧନରେ, ମୋ ସକାଳରେ, ମୋ ମୋ ଧନ ମୋ ହୃଦୟରେ ଥିବରେ ସବୁଦିନ, ସବୁଦିନ ମୋ ହୃଦୟରେ ଥିବ, ସବୁଦିନ ମୋ ହୃଦୟରେ ଥିବ, ସବୁଦିନ ମୋ ହୃଦୟରେ ଥିବ। ଆଉଛି ଆହୁରି ଦେଖିବାକୁ ଇଚ୍ଛା ହେଉଛି? ହଁ, ଦେଖିବାକୁ ଇଚ୍ଛା ରହୁଛି। ହେ ରାମ, ହେ ରାମ, ମୋ ପିଲାମାନେ ସବୁ ଧରି ପକେଇଲେ, ମୋ ପିଲାମାନେ, ମୋ ପିଲାମାନେ କ'ଣ କ'ଣ କାଳିଆକୁ ମାଗିଲ? କାଳିଆ ମାଫି କ'ଣ ମାଗି, ସେ ଜାଣିନି କି? କାଳିଆ ଜାଣିନି? କାଳିଆ ସବୁ ଜାଣିଛି, ସବୁ ଜାଣିଛି କାଳିଆ, କାଳିଆ ସବୁ ଜାଣିଛି, କାଳିଆ ସବୁ ଜାଣିଛି। ଏ ପିଲାମାନେ କ'ଣ ମାଗିଲେ? ଏ ପିଲାମାନେ କ'ଣ ମାଗିଲେ? ପିଲାମାନେ କ'ଣ ମାଗିଲେ? ଏକାଥରେ ନେଇଯିବ ସମସ୍ତେ, ପିଲାମାନେ କ'ଣ ମାଗିବ? ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ଜାଣି, ସେ ସବୁ ଜାଣି, ସବୁ ସବୁ ଜାଣିଛି। ଜଗନ୍ନାଥ ଶୋଇଛୁ ଯିବୁ ଯିବି କହିଲେ? ହଁ, ଶୋଇଛୁ। ତୁ ଯିବୁ ମୁଁ କୁଆଡ଼ି କୁଆଡ଼େ ଯିବା? ତୁ ରହିଲୁ କୋଉଠି, ମୁଁ ରହିଲି କୋଉଠି, ମୁଁ ଯିବି କୁଆଡ଼େ କହ? ତୁ ତୁ ଯୁଆଡ଼େ ଯିବୁ, ତୋ ପଛରେ ଗୋଟେ ଗୋଡ଼େଇ ପାଖରେ ଆସିକି ଠିଆ ହେଇଛି, ପାଖ ଠିଆ ହେବ, କଥା କହିବ, ଏ ବାପା ନେ ମୋ ଧନ, ମୋ ଧନରେ ଧନ ବହିଛି, ଧନ ବହିଛି, ଧନ ବହିଛି, ମୋ ଧନ, ମୋ ଧନ ବହିଛି।